ଜଣଙ୍କ ଟିକେ ପଠେଇବି, ପଠେଇବି ତ ସେଥିଯୋଗ ଭିଡ଼ିଓ କରିବି। ଚୌକି ଯୋଉଟା ପକେଇଥିଲେ ବ ଯାଉ ସେପଟୁ ଆଉ ଆସେ। କଣ ଉଠା ନାଇଁ ଯେ ମୁଁ ତ ମୋର ବୁଲିଲେ ଗଲା। ଏ ଠେକୁଆ ମାନଙ୍କ ଆଡ଼କୁ ଟିକେ ବି ଯିମା ବୁଲିକି ଆଇମା, ଦେଖବୁ ଯଦି ଏଇଟା ଖ୍ରୀଷ୍ଟମାସ ଟ୍ରି ଦେଖବେ। ନିଖିଲ ଦେଖିବା ତ କେଡ଼େ ବଢ଼ିଆ ଦିଶେ ଯେ ଫୁଲଟା, ରଙ୍ଗ ଦେଖ ତ। ଏଣ୍ଟ୍ରାନ୍ସ ଟା ନାଇଁ ଏଇଟା କୁଆ ମାନଙ୍କ ଆଡ଼କୁ ଯିବ। ବଢ଼ିଆ ଫଟୋ ଉଠେଇବା ବାବ ଏଇ ଜାଗା ଗଛଟା ଏନ୍ତା ହେଇଛେ। ଗଛର ତ ଡିଜାଇନ ହେନ୍ତି ଆଉ କାଁ କହିମା। ଆବେ ଫଟୋ ଉଠା ଆଇ ଠେକୁଆ ମାନଙ୍କ ଆଡ଼େ ଯିମା।